ଗଞ୍ଜାମ ଛତ୍ରପୁରରେ ଫେଲ୍ ମାରିଛି ସରକାରୀ ଯୋଜନା। ଯୋଜନା ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ଆଜି ମହିଳାଙ୍କୁ ମିଳିନି ନିଜର ପରିଚୟ। ଆଜି ବି ଖଲିକୋଟରେ ଭଙ୍ଗା ପ୍ଲାଷ୍ଟିକ ବୋତଲ ଜରି ଗୋଟାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଲୋକେ। ଦିନରେ କାମ ଆଉ ରାତିରେ ଶୀତ କାକରରେ କଟାଉଥିବା ଜୀବନ ଅତ୍ୟନ୍ତ ଦୁର୍ବିସହ ହେଉଛି। ବ୍ରହ୍ମପୁର, ବୁଗୁଡ଼ା, ଜଗତପାଟଣା ଆଦି ଅଞ୍ଚଳରୁ ଏହି ଅସହାୟମାନେ ପାଖାପାଖି ସପ୍ତାହେ ବ୍ୟବଧାନରେ ଥରି ଜିନିଷ ସଂଗ୍ରହ କରି ରାସ୍ତା କଡ଼ରେ ମାଲିକଙ୍କୁ ଅପେକ୍ଷା କରିଥାନ୍ତି। ଜିନିଷ ବିକ୍ରି ପରେ ମାଲିକ ଯାହା ଦିଏ ସେଥିରେ ଚଳେ ପରିବାର। ବୋତଲ ଗୋଟେକିରି ଆଗା ଚଳୁଛୁ ଆଜ୍ଞା। ଜରି ଜୁରା ଏମିତି ଯୋଡ଼ ଯେମିତି ଭଗା ଭଗି ପଡ଼ିଥିଲା ଗୋଟେ କି ଚଳୁଛୁ। ବସ୍ତାଟେ ନେଲେ 100-200, ଗାଡ଼ି ଭଡ଼ା ଆମେ ହାତରୁ ଆଗା ଦେଉଛୁ। ଯା ସାହସ ଅଛି, ହଁ 100-150 ଆସି ଇନ୍ଦି ଆଗା ଆଜ୍ଞା ପୋଷ୍ଟର ଚଳୁଛୁ ପିଲାମାନଙ୍କୁ। ଆଉ ବୋତଲ ବୋତଲ ଗୋଟେ କିରି ଚଳୁଛୁ ଆଉ। ପାଞ୍ଚ କୋଉଠି ଖାଇବା ପିଇବା ମିଳୁନି, ଟାଣି ଟାଣ ଫାଣ ଚଳୁଛୁ ଆଉ ପିଲାମାନଙ୍କୁ ଧରିକି। ଆଉ କିଛି ନାହିଁ, ଯାହା ଟଙ୍କା 200-300 ଦେଉଛନ୍ତି ଇନ୍ଦିଆ ଚଳୁଛୁ ଆଉ। ଆପଣଙ୍କର ଆଉ ନିନ୍ଦ୍ରାସ ମିଳୁନି କି ଚାଉଳ ପତ୍ର ଟିକେ ଯାହା ମିଳୁଛି ସେତିକି। ସରକାରଙ୍କ ଠାରୁ କେବଳ ଚାଉଳ ବ୍ୟତୀତ ଅନ୍ୟ କୌଣସି ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଏମାନେ। ଗାଁରେ ଭଙ୍ଗା କୁଡ଼ିଆ ଘୁରି ଜୀବନ ବିତାଉଛନ୍ତି, ତେଣୁ ସରକାର ସେମାନଙ୍କୁ କାମ ଯୋଗାଇବା ପାଇଁ ନିବେଦନ କରିଛନ୍ତି। ମନରେଗା କାମ କେବଳ ଝାଟିମାଟି କାଟିବାରେ ସୀମିତ ନ ରଖି କୁଟୀର ଶିଳ୍ପ ମାଧ୍ୟମରେ ବର୍ଷ ତମାମ କାମ ଯୋଗାଇବା ପାଇଁ ବ୍ୟବସ୍ଥା କରିବାକୁ କହିଛନ୍ତି ବୁଦ୍ଧିଜୀବୀ। ଏହି ଯୋଜନା ସାଧାରଣ ସ୍ତରରେ ଆଜି ଯାଏଁ ପହଞ୍ଚି ପାରିଲାନି। ଯଦି ପହଞ୍ଚିଥାନ୍ତା, ସାଧାରଣ ଲୋକ ଏ ଚରି ଗୋଟିଏ ପେଟ ପୋଷିନଥାନ୍ତେ କି ଦାଦନ ଶ୍ରମିକ ହେଇ ପେଟ ପୋଷିନଥାନ୍ତେ। ସରକାର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ଯେଉଁ ପ୍ରଚାର କରୁଛନ୍ତି, ସେ କେବଳ ସୀମିତ ରଖିଛନ୍ତି ମାଟି ବୁହା। କୁଟୀରଶିଳ୍ପ ଯଦି ଉନ୍ନୟନ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରନ୍ତେ, ବୋଲେ ଜନସାଧାରଣ ଏ ଜରି ଗୋଟେଇ ବା ଖାଲି ବୋତଲ ଗୋଟେ ପେଟ ପୋଷିନଥାନ୍ତେ। ଗାଁ ଗାଁରେ ସେମାନେ କର୍ମସଂସ୍ଥା ପାଇପାରନ୍ତେ। ଗାଁକୁ କାମ ଓ ମାଆଙ୍କୁ ସମ୍ମାନର ସ୍ଲୋଗାନ କେବଳ ସ୍ଲୋଗାନରେ ସୀମିତ ରହିଛି। କେବେ ସୁଧୁରିବ ଏହି ଅସହାୟ ଲୋକଙ୍କ ଦୁଃଖ, ସରକାର କେବେ ଯୋଗାଇବେ ଏମାନଙ୍କୁ କାମ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।